ଏବଂ ବିଜୁବାବୁଙ୍କୁ ଡାକିଲାରୁ ସେ ରାଜନୀତିରେ ଯୋଗ ଦେଇଥିଲେ। ଭଲ ପାଠ ପଢ଼ୁଥିଲେ ଏବଂ ସେ ଚାକିରି ବାକିରି କରିପାରି ସେ ଦିଗରେ ମଧ୍ୟ ଆଗକୁ ଯାଇପାରୁଥିଲେ, କିନ୍ତୁ ରାଜନୀତିରେ ଯୋଗ ଦେଇଥିଲେ ଏବଂ ବିଜୁବାବୁଙ୍କୁ ସେ ଅତ୍ୟନ୍ତ ଭଲ ପାଉଥିଲେ, ସମ୍ମାନ କରୁଥିଲେ। କ୍ୟାବିନେଟ୍ ମିନିଷ୍ଟର ପଞ୍ଚାୟତରାଜ ଥିଲାବେଳେ ମୁଁ ତାଙ୍କ ସାଙ୍ଗରେ ରାଷ୍ଟ୍ରମନ୍ତ୍ରୀ ଭାବରେ କାମ କରିଛି। ଏତେ ସ୍ନେହୀ ମଣିଷ, ଏତେ ସ୍ପଷ୍ଟବାଦୀ ମଣିଷ, ଏତେ ନିର୍ଭୀକତା ତାଙ୍କ ଦେହରେ ଥିଲା। ଅତି ସୁନ୍ଦର ଭାବରେ ଆମ ସମସ୍ତଙ୍କୁ, ଯେଉଁମାନେ ସବୁ ଆମେ ଜୁନିୟର ଥିଲୁ ତାଙ୍କ ସାଙ୍ଗରେ, ଆମକୁ ଯେଉଁମାନେ ବିଭିନ୍ନ ପ୍ରକାର କାମ ଶିଖାଉଥିଲେ, ଏତେ ସୁନ୍ଦର ମଣିଷ ଆମେ ଆଜି ହରାଇଛୁ। ତେଣୁ ଆମେ ନିଶ୍ଚିତ ଭାବରେ ମର୍ମାହତ, ଦୁଃଖିତ। ସେଭଳି ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ଆମ ଦଳ ପାଇଁ, ସମସ୍ତଙ୍କର ପାଇଁ, ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ରାମବାବୁ ଜଣେ ଲଢୁଆ ନେତା ଥିଲେ, ବିଜୁବାବୁଙ୍କର ସଚ୍ଚା ଅନୁଗାମୀ ଥିଲେ। ଗୋଟେ ବିରାଟ ସମୟ ଧରି ରାଜନୀତିରେ, ଅଣକଂଗ୍ରେସ ରାଜନୀତିରେ ସେ ଜଣେ ଦ୍ରୁମ ରହିଥିଲେ ଏବଂ ବିଭିନ୍ନ ସମୟରେ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ବିଜୁବାବୁଙ୍କ ସମୟରେ ମନ୍ତ୍ରୀ ହୋଇଛନ୍ତି ବିଭିନ୍ନ ବିଭାଗର, ନବୀନବାବୁଙ୍କ ସମୟରେ ହୋଇଛନ୍ତି, ସେ ବିଭାଗ ଗୁଡ଼ିକୁ ଅତ୍ୟନ୍ତ ଦକ୍ଷତାର ସହିତ ସେ ତୁଲେଇଥିଲେ। ଓଡ଼ିଶା ଜଣେ ଦକ୍ଷ ନେତାଙ୍କୁ ହରାଇଲା। ବ୍ୟକ୍ତିଗତ ଭାବରେ ମୁଁ ଜଣେ ମୁରବୀଙ୍କୁ ହରାଇଲି। ମୋର ତାଙ୍କ ସହିତ ଅତ୍ୟନ୍ତ ବ୍ୟକ୍ତିଗତ ସମ୍ପର୍କ ରାଜନୀତି ଆରମ୍ଭରୁ ପିଲାଟି ଦିନରୁ ରହିଥିଲା। ବାପାଙ୍କ ସହିତ ସେ ଥିଲେ, ବିଜୁ ପରିବାରର ସେ ଥିଲେ। ଜଣେ ଦକ୍ଷତା ନେତା ନିଶ୍ଚୟ, ବହୁତ ବାର ତାଙ୍କ ସହିତ ମୁଁ ବିଧାୟକ ହିସାବରେ କାମ କରିଛି, ସେ ମନ୍ତ୍ରୀ ଥିଲେ, ଦରଦୀ ସ୍ନେହୀ ମଣିଷ, ଭଲ ପାଉଥିଲେ ବହୁତ। 2000 2004 2004 2009 2003 ତାଙ୍କ ସହିତ ନିଗମ ଅଧ୍ୟକ୍ଷ ହିସାବରେ କାମ କରିଛି, ଏତେ ଭଲ ପାଉଥିଲେ ଦାମ୍ବାଇ କି ସେ ବିଷୟରେ ଚର୍ଚ୍ଚା କରିବା ସମ୍ଭବ। ଗୋଟେ ଅପୂରଣୀୟ କ୍ଷତି ଗୋଟେ ଜଣେ ଜଣେ ସ୍ନେହୀ ମଣିଷ, ଦକ୍ଷ ନେତା, ପରବର୍ତ୍ତୀ ସମୟରେ ବରିଷ୍ଠ, ଆମର ସମସ୍ତଙ୍କର ଭଲ ପାଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।